तो गाइस फाइनली बाबा आसी पहुंच गए 8 दिन पर। हाय गाइस वेलकम टू माय चैनल ऑन क्रिएटिव ब्लॉग्स। तो आज ब्लॉग बनाई इच्छा है कहीं आज बाबा आठ 9 दिन पर तो से आज गोटे ब्लॉगटे कर तो चलन देखिए बो कौन कर बो शाग धोईक आसले शाग कटा हवा ए बो ए शाग काटे कि शाग बो खरा दिनिया खड़ा शाग खरा दिनिया खड़ा शाग एटा बो काट दे बाबा को आसवा बाट को अपेक्षा करते आसवे केतले आसबू 12टा गोटे भर बाबा आसवे बहुत शाग काटे स्टार्ट कर आज भाई भाउज भी आसबार अच्छी तो चिकेन आसी रोषे हम बोर ये शाग कटा चली सरी नहीं जाए आउटे गैस रे भात बसी देखो भात बसी पानी देदेबा भात हो आसलानी हम चिकेन आसी चिकेन तो गाइस आपण मैंने तो देखी पारे बहुत सकाल रोषे कर दुकान रे आम घर लोक ना मो मो बो सान भाई अच्छे घरे आ सान भाई जाइए बाहर को बजार मोर ये हूँ नीतिदिनिया कम सब गाधी पाधी आसी दुकान रे बसवा आज स्पेशल ब्लॉग बाबा मुझे नीतिदिनिया ब्लॉग बनैनी कहीं नीतिदिनिया ब्लॉग रे कौन देखे से सब से कम से जिनस ही सब दिन तो आपन भी बोर हेबे आ मु भी बोर हेबी तो से मुझे नीतिदिनिया ब्लॉग बनैनी कि आज मत ब्लॉग बनवाई इच्छा है कहीं बाबा 8 दिन पर घर को फेरुंट तो से मेमोरेबल करने ब्लॉगटे बनैली बाबा केत आ गोटे कथा मु ब्लॉग बनाऊँगी मो ब्लॉग रे आपण मैंने जी भी देखुं जदि किसी भी भूल रही है तो से मत क्षमा करेंगे कहीं मत वीडियो एडिटिंग आसेनी बस बनई दूसरी इच्छा है बनैली हाँ मत भी ब्लॉग करार अच्छी मुझे सबुदिन कथा को मेमोरेबल कर रखा चाहूँगी तो से इच्छा है से ब्लॉगटा बनाऊँगी रुहतु गोटे पिला आसवा कौन नबू केक नहीं रे आउ कौन आउ तो जहाँ देखिबो आउ दुकान बिस्किट हम ने पेटी से रुटी ऊपर किसी आसुने से लोक ना आउ ना 10 टका बिस्किट है कोई बिस्किट हाँ कौन करती हाँ मत ब्लॉग भलसे एडिटिंग कर आसेनी ब्लॉग कम वीडियो एडिटिंग कर आसेनी आ मु जहाँ भी जमी भी करके आपण मान को देखी तो से जदि किसी भी मो भूल थी से मत क्षमा करेंगे
ଆଉ ଗୋଟେ କଥା ଏତେ କମ୍ ଦିନ ଭିତରେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ପୁରା ହୃଦୟରୁ। ମୁଁ କେବେ ବି କଥାକୁ ଭୁଲି ପାରିବିନି କି ଏତେ ଜଲ୍ଦି ମୋର ସବସ୍କ୍ରାଇବର 1000 କମ୍ପ୍ଲିଟ୍ ହେଇଯାଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋତେ ଆଗକୁ ସପୋର୍ଟ କରନ୍ତୁ। ମୁଁ ଆଗକୁ ଏମିତି ବ୍ଲଗ୍ ଆଣିବି। ଆପଣଙ୍କ ସପୋର୍ଟ ରହିଲେ ତ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଭିଡ଼ିଓ ମୁଁ ଲୋକଙ୍କ ସପୋର୍ଟ ପାଇଛି ମୁଁ ତ ଭିଡ଼ିଓ ବନେଇବି ଏବେ ମୋ ଗୋଟେ ଆଗ୍ରହ ସୃଷ୍ଟି ହେବ। ତ ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ ଯେମିତି ମୁଁ ଆଗକୁ ବଢ଼ିଚାଲେ। ଆଉ କ'ଣ କହିବି ତ ଇଏ ଥିଲା ମୋ ମନର କଥା। ଆଉ ବହୁତ ଦିନରୁ କହିବା ପାଇଁ ଇଚ୍ଛା ହେଉଥିଲା ହେଲେ ଭାବିଲି କି ଗୋଟେ ଭଲ ବ୍ଲଗ୍ ବନେଇଲା ପରେ ହିଁ କହିବି। ଆଉ ମୋ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ପକେଇନି କିଛି ଭିଡ଼ିଓ ଆଣିନି କାହିଁକିନା ଟାଇମ୍ ହିଁ ହେଇନି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି ଆଉ ମୁଁ କରିବି ବି ଏଇ 1000 ସବସ୍କ୍ରାଇବର ଆଉ ଗୋଟେ ଭିଡ଼ିଓ ବି କରିବି ତ ଦେଖିବେ। ଆଉ କ'ଣ କହିବି ବହୁତ ଗପିଲେ ଆପଣମାନେ ବି ବୋର୍ ହେଇଯିବେ ତ ଥ୍ୟାଙ୍କ ୟୁ ସୋ ମଚ୍। ଆଉ ଏବେ ଖାଲି ରହିଲା ବାବାଙ୍କ ଅପେକ୍ଷା। ବାବା ଆସିବେ 12ଟା 12:30 ଭିତରେ ବାବା ପଳେଇ ଆସିବେ ତ ବାବା ଆସନ୍ତୁ ଏଇଠି ୱେଟ୍ କରିଛି। ବର୍ତ୍ତମାନ ବୋଉ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି। ଆଉ ମୋ ଭାଇ ମୋ ସୁକୁଟି ଭାଇ ଆସିକି ପହଞ୍ଚିଗଲା। ଚାଲିଛି ପ୍ରସ୍ତୁତି। ବହୁତ ଟାଇମ୍ ଦୋକାନରେ ବସିଲା ପରେ ଫାଇନାଲି ମୋ ଭାଇ ଆସିକି ବସି ପଡ଼ିଛି। ସେ ବି କିଛି ଟାଇମ୍ ପାଇଁ ବସିଛି ଆଉ ପଳେଇବ ଦେଇକି ସାଙ୍ଗେ ଆଜି ଗୋଟେ ଭାଇର ବାହାଘର ତ ବର୍ତ୍ତମାନ ତା ପ୍ରସେସନ୍ ଯାଉଛି। ଆଉ ଚାଲନ୍ତୁ ଦେଖିବା କେମିତି ପ୍ରସେସନ୍ କରିକି ଯାଉଛି। ଦେଖନ୍ତୁ ଭାଇ ଆମର ପ୍ରସେସନ୍ କରିକି ଯାଉଛି। गाइस बर्तमान मो चिकेन बनाऊँ और टाइम भी 12टा हो गला। बाबा केते आसबे बस अपेक्षा अच्छे तो गाइस बो चिकेन खाइबेनी बोली तांको पई माछ आनिछंदी। खारपाणिया माछ खारपाणिया बो खारपाणिया माछ काटुचंदी निकोचंदी। बाबा केते आसबे जे टाइम हो गलान तो बाबा को अपेक्षा रहिला। बाबा को अपेक्षा रही तो हो केते बडे आसंतु तो गाइस फाइनली बाबा आसी पहुंच गले 8 दिन परे।
କେତେବେଳେ ଆସିବ? ବାବା ଜର୍ଣ୍ଣି କେମିତି ଥିଲା? ଜର୍ଣ୍ଣି କେମିତି ଥିଲା? ବାବା ପୁରା ବହୁତ ଟାୟାର୍ଡ ହେଇଯାଇଛନ୍ତି। ଆଉ ଟାୟାର୍ଡରେ ବାବା କଥା କହି ପାରୁନାହାନ୍ତି। କଣ ଆଣିଛନ୍ତି ବ୍ୟାଗ। ବାବା ଆସିବେ କେତେବେଳେ ବାବା ଆସିବେ କହିକି ଭାଇ ଭାଉଜ ଖାଉଛନ୍ତି ଭାତ। ରୋଷେଇ ସରିଗଲା ଚିକେନ। ଆଉ ୟାର ହିଁ ଡିମାଣ୍ଡ ଥିଲା କି ଚିକେନ ଆସିବ ରୋଷେଇ ହବ। ସେ ଏବେ ଖାଇକି ଏଠୁ ବାହାରିବେ। କୁଆଡ଼େ ବାହାରିବ କି ରେ? କଣ୍ଟାବାଡ଼ ଯିବେ। କଣ୍ଟାବାଡ଼ କ'ଣ ପାଇଁ ଯିବ? ଆମର ଗେଟ୍ ଟୁଗେଦର ଏକ୍ସ ଷ୍ଟୁଡେଣ୍ଟ ଗେଟ୍ ଟୁଗେଦର ହେଇଛି, ଆମେ ଯାଉଛୁ। ଏକ୍ସ ଷ୍ଟୁଡେଣ୍ଟ ଗେଟ୍ ଟୁଗେଦର ହେଇଛନ୍ତି। ଗୋଟେ ପାର୍ଟି ଅଛି, ଭୋଜି ଅଛି, ତ ଯିବେ ସେଇଠିକି। ତ ହଉ ଖାଇସାର। ଗଲାଣି ମାଛ ଭଜା ହେଇଛି, ଶାଗ ଭଜା। ବାବା ଆମ ପାଇଁ ଚା ହେଉଛି ଏବେ। ଚିକେନ ଖାଇବୁ ଆଉ। ବହୁତ ଟାୟାର୍ଡ ହେଇଯାଇଛନ୍ତି ବାବା। ଚାଲନ୍ତୁ ଦେଖିବା ବାବା କ'ଣ କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି ବ୍ୟାଗ୍ରେ, ବାବା କ'ଣ ନେଇକି ଆସିଛନ୍ତି। ବୋଉ ଆମର ବ୍ୟାଗ୍ ଖୋଲୁଛନ୍ତି। ବୋଉ ବ୍ୟାଗ୍ ଖୋଲିଲେ। ଆଉ ବାହାରିଲା, ପ୍ରଥମେ ବାହାରିଲା ଷ୍ଟଡ୍ ସାନ ଭାଇ ପାଇଁ, ଗଞ୍ଜି ପ୍ୟାଣ୍ଟ। ଏଇଟା ଗୋଟେ କ'ଣ? ଡ୍ରେସ୍, ମୋ ପାଇଁ ଡ୍ରେସ୍ ଏଇଟା। ରିଙ୍କୁ ଦିଆ ହେଇନି? ରିଙ୍କୁ ବୋଉଙ୍କ ପାଇଁ ଶାଢ଼ୀ। ଏଇଟା ମୋ ପାଇଁ ଡ୍ରେସ୍। wow, କେତେ ବଢ଼ିଆ ଚଏସ୍ ବାବାଙ୍କର। ଦେଖ ମୋ ପାଇଁ କେତେ ସୁନ୍ଦର ଡ୍ରେସ୍ ଆଣିଛନ୍ତି। ମୋର ହିଁ ସବୁଠୁ ଭଲ ଲାଗୁଛି। ସବୁଠୁ ମୋ ଡ୍ରେସ୍ଟା ହିଁ ମୋତେ ଭଲ ଲାଗିଲା। ତ ଦେଖିପାରୁଥିବେ ବାବା ଏସବୁ ଜିନିଷ ଆଣିଛନ୍ତି ଆମ ପାଇଁ। ଥ୍ୟାଙ୍କ ୟୁ ବାବା। ଦେଖନ୍ତୁ ବାବା ମୋ ପାଇଁ 2 ହଳ ଡ୍ରେସ୍ ଆଣିଛନ୍ତି। ସମସ୍ତଙ୍କର ହଳେ ହଳେ, ମୋର ପାଇଁ 2 ହଳ। ଦୁଇଟା ବଢ଼ିଆ ହେଇଛି। ଦେଖନ୍ତୁ ସେମାନଙ୍କ ରୂପ ଦେଖି କୁକୁର ସେମାନଙ୍କୁ ଭୁକିଲାଣି। ଆଉ ସେମାନେ ବାହାରିଲେ ତାଙ୍କ ଭୋଜିକୁ। ଗାଇସ୍, ବର୍ତ୍ତମାନ ଆମେ ଖାଉଛୁ ବୋଉର ମୋର। ବାବା ତାଙ୍କର ଫ୍ରେଶ୍ ହେଇକି ଖାଇବେ, ଆମେ ଖାଇବା ଷ୍ଟାର୍ଟ କରୁଛୁ ଆଉ। ହାଇ ଗାଇସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ବାବା ଏତେ ଦୂରରୁ ଜର୍ଣ୍ଣି କରିକି ଆସିଛନ୍ତି, ତ ସେ ରେଷ୍ଟ ନେଲେ। ଆଉ ମୁଁ ତାଙ୍କ ଜର୍ଣ୍ଣି ବିଷୟରେ ପଚାରିଲିନି, ତ ସେ ଶୋଇଛନ୍ତି। ଆଉ ସେଥିପାଇଁ ମୁଁ ଭିଡ଼ିଓଟାକୁ ଶେଷ କରିବା ପାଇଁ ଚାହିଁଲି। ଟାଇମ୍ ବି ସରି ଆସିଲାଣି। ଦେଖନ୍ତୁ କେମିତି ବର୍ଷା ଆସିଲାଣି। ତ ଆଜିର ବ୍ଲଗ୍ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ।